हेलो फ्रेंड्स, गुड इवनिंग। मोजित आपड़ देखते ओडिया मस्ती। तो फ्रेंड्स, आज किसी सन्धार किसी गुरुत्वपूर्ण खबर मुझक जनईदेवी। तो चलत भाई रेन करी आज सन्धार किसी गुरुत्वपूर्ण खबर उपर नजर पकाइबा। नंबर एक, पुणे गोटे स्कूल छह जन महामारी पॉजिटिव चिन्हट। ओडिशा महामारी संक्रमित संख्या दिनक दिन वृद्धि पाता बेले सुवर्णपुर जिला बिनकारी एक सरकारी हाईस्कल छह जन महामारी पॉजिटिव चिन्हट होती। तेज आक्रांत मध्य चार जन छात्र और दुई जन कर्मचारी जमापड़ी। तेज संपृक्त स्कूल मोट 51 जनकर महामारी टेस्ट कर सब कैंपस 20 जन आईटीपीसीआर टेस्ट कर 13 जनकर आंटीजेन टेस्ट कर तेज अन्न बिनका गोष्ठी स्वास्थ्य केन्द्र में परीक्षा कर तेज से मध्य 6 जन आंटीजेन टेस्ट पॉजिट चिन्हट होती। 4 जन छात्र और 2 जन कर्मचारी रिपोर्ट पॉजिट आसी बिनका गोष्ठी स्वास्थ्य केन्द्र मेडिकल अफिसर यह सूचना प्रदान कर। नंबर 2, आसला मो बस को नहीं बहुत बड़ खबर। आसंता काली सोमवार रंगर पर्व होली। तेज महामारी कटक मध्य घरे होली पालन नहीं सरकार निर्देश देते। तेज होली को दृष्टि रखी आसंता काली पूर्वाह्न मो बस गड़ब ना एने ट्रुट पक्ष सूचना प्रदान कर। तेज सोमवार अपराह्न 3टा पर मो बस गड़ब यह मास्टर कैंटिक्स टर्मिनाल पास काउंटर आसंता काली बंद रोली को दृष्टि रखी कैपिटल रीजन अर्बन ट्रांसफर ग्रुप यह निष्पत्ति। नंबर 3, पूजा बेले मूर्ति खसी आहत सेवायत चिकित्सा बहन करेंगे श्रीमंदिर प्रशासन। श्रीमंदिर पश्चिम द्वार निकट थिबा उग्र नृसिंह मंदिर में मूर्ति खसी आहत होता सेवायत को श्रीमंदिर मुख्य प्रशासक भेटी। तेज श्रीमंदिर मुख्य प्रशासक डॉक्टर किसन कुमार आहत सेवायतर जमेश्वर महापात्र घरे भेटा सह स्वास्थ्यावस्था पचारि बुझिंट एवं सेवायतक गोड़ भांगी जाइथिबारो तांको भुवनेश्वर स्थित श्री हॉस्पिटल को अधिक चिकित्सा पर स्थानांतर कर। तेबे सेवायतक समस्त चिकित्सा खर्च श्रीमंदिर प्रशासन बहन करिबो श्रीमंदिर मुख्य प्रशासक सूचना दे कहिसंति। तेबे रविवार सकाळे सेवक जमेश्वर महापात्र उग्र नृसिंह को लुगा परिधान करुथबा बले कोलरे शोभा पाउथबा हिरण्यकश्यपंकर मूर्ति खसी पड़ीला फल सेवायत जनक गोड़े आघात लगिथिला। नंबर 4, यह 12 सहर से सब रविवार लकडाउन। देश में महामारी भाईरस तार काय विस्तार कर लगी टीकाकरण अभियान चलता बेले संक्रमित संख्या वृद्धि पावे लगी। तेज महाराष्ट्र समेत राजधानी भुवनेश्वर में संक्रमित संख्या वृद्धि पाई। तेज संक्रमण रोकवाक महाराष्ट्र सरकार नुआ गाइडलाइन जारी करता बेले कार्यक्रम अतिथि संख्या ह्रास करपर मध्यप्रदेश सरकार राज्यर अनेक सहर से पूर्ण लकडाउन लागू कर। तेज राज्यर अनेक स्थान को कंटेनमेंट जोन घोषणा करा। शनिवार भोपाल जिला प्रशासन सहर 20 स्थान को कंटेनमेंट जोन घोषित कर। तेज 20 घर और अंचल को प्रवेश निषेध कर रोकवा लोकों क्वारंटाइन रखा। नंबर 5, यही राज्य में पुणी लागू है आज नाइट कर्फ्यू। महाराष्ट्र समेत देशर तमाम राज्य में वृद्धि पावे लगी महामारी संक्रमित संख्या। यार भितर होली पर्व पालन उपर लगी कटका। तेज महामारी जगू महाराष्ट्र सर्वाधिक प्रभावित होती फल आज आसंता अप्रैल 15 तारीख जाए रात्रिकालीन नाइट कर्फ्यू जारी रहा छड़ा सहर सामूहिक कार्य भी रोक लग जा। नंबर 6, आसला भक्तों पर बहुत बड़ा खुशी खबर। आसला एवं भक्तों पर खुशी खबर। तेज जम्मू काश्मीर वार्षिक अमरनाथ जात्रा 2021 लाई आसंता अप्रैल 1 रु ना पंजीकरण आरंभ हो। तेज पहलगाम बालटालर रास्ता को जून 28 रु अभियान आरंभ हो अगस्ट 22 रे शेष हो। तेज उभय रास्ता पर पंजीकरण सारा देश में 447 ब्याक शाखा जरिया अप्रैल 1 तारीख ठार आरंभ हो। बाबा गुंफा 3880 मीटर उच्चर रही। तेज 13 वर्ष कम ए 75 वर्ष ऊर्ध नागरिक यात्रा करें। नंबर 7, यही दिन ठार केन्द्रीय विद्यालय नामलेखा आरंभ। केन्द्र विद्यालय 2021-22 शिक्षाबर्ष नामलेखा आसंता अप्रैल 1 रु पंजीकरण आरंभ हो। तेज प्रथम श्रेणी नामलेखा पर आसंता 1 रु 19 तारीख जाए अनलाइन आवेदन करेंगे। से हीपरी द्वितीय ऊपर श्रेणी पर आसंता 8 तारीख 15 तारीख जाए अफलाइन पंजीकरण कर। तेज एथप विज्ञप्ति प्रकाश पाई। तेज केन्द्र विद्यालय संगठन अधीन 1247 केन्द्र विद्यालय चली सब स्कूल गुड़िकर नामलेखा प्रक्रिया आरंभ हो। नंबर 8, यही राज्य में पुणी लागू है आज नाइट कर्फ्यू। महाराष्ट्र समेत देशर तमाम राज्य में वृद्धि पावे लगी महामारी संक्रमित संख्या। यार भितर होली पर्व पालन उपर लगी कटका।
ତେବେ ମହାମାରୀ ଯୋଗୁଁ ମହାରାଷ୍ଟ୍ର ସର୍ବାଧିକ ପ୍ରଭାବିତ ହେଉଛି, ଫଳରେ ଆଜିଠୁ ଆସନ୍ତା ଅପ୍ରେଲ 15 ଯାଏ ରାତ୍ରିକାଳୀନ ନାଇଟ୍ କର୍ଫ୍ୟୁ ଜାରି ରହିବ। ଏହାଛଡ଼ା ସହରର ସାମୂହିକ କାର୍ଯ୍ୟରେ ବି ରୋକ ଲଗାଯାଇଛି। ତେବେ ଏହି ବୟସର ଶିଶୁ ଅଧିକ ମହାମାରୀ କବଳରେ ଆସୁଛନ୍ତି। ତେବେ ଚଳିତ ମାସରେ 472 ଶିଶୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏହି ସଂଖ୍ୟା 500 ଅତିକ୍ରମ କରିବ ବୋଲି ଅନୁମାନ କରାଯାଉଛି। ତେବେ ସୂଚନାଯୋଗ୍ୟ ଯେ ମହାମାରୀର ଦ୍ୱିତୀୟ ଲହରୀରେ ଗତବର୍ଷ ଅପେକ୍ଷା ଅଧିକ ଶିଶୁ ଆକ୍ରାନ୍ତ ହେଉଛନ୍ତି, କାରଣ ଶିଶୁମାନେ ବାହାରେ ଅଧିକ ସମୟ ଅତିବାହିତ କରୁଛନ୍ତି ଏବଂ ପରିବାର ସହ ବାହାରକୁ ଯାଉଛନ୍ତି। ନମ୍ବର 9, ଆସନ୍ତା ଦୁଇ ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା, ବଦଳିଲା ପାଣିପାଗର ସୂଚନା। ତେବେ ଆସନ୍ତା ଦୁଇ ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏଥିପାଇଁ 10 ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପ୍ରତି ଘଣ୍ଟା 30-40 କିମି ବେଗରେ ପବନ ବହିବ ଏବଂ ଗତକାଲି ଟ୍ୱିନ୍ ସିଟିରୁ ଧୂଳିଝଡ଼ ମଧ୍ୟ ବର୍ଷା ହୋଇଥିଲା। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା କଟକ, ନୟାଗଡ଼, ଖୋର୍ଦ୍ଧା, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, କନ୍ଧମାଳ, କୋରାପୁଟ, ଗଜପତି ଓ ଜଗତସିଂହପୁର ରହିଛି। ତେବେ କାଳବୈଶାଖୀ ଜନିତ ବର୍ଷାରୁ ଲୋକଙ୍କୁ ପ୍ରବଳ ତାତିରୁ ସାମାନ୍ୟ ଅସ୍ମତି ମିଳିବ। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ନମ୍ବର 10, 10 ବର୍ଷରୁ କମ୍ ବୟସର ଶିଶୁ ହେଉଛନ୍ତି ସଂକ୍ରମିତ। ଦେଶରେ ମହାମାରୀ ମାମଲା ବଢ଼ିବାରେ ଲାଗିଛି। ତେବେ ଅନେକ ରାଜ୍ୟରେ ସକ୍ରିୟ ମାମଲା ହୋଇ ହୋଇ ବଢ଼ି ଚାଲିଛି। ଏହାକୁ ନଜର ରଖି ଅନେକ ସ୍ଥାନରେ ନାଇଟ୍ କର୍ଫ୍ୟୁ ଏବଂ ଲକ୍ଡାଉନ୍ ମଧ୍ୟ ଲାଗୁ ହୋଇଛି। ତେବେ କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରେ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି ମହାମାରୀ। ଏଠାରେ 10 ବର୍ଷରୁ କମ୍ ବୟସର ଶିଶୁ ଅଧିକ ସଂକ୍ରମିତ ହେଉଥିବା ଜଣାପଡ଼ିଛି। ତେବେ ସଂକ୍ରମଣରେ ନିୟନ୍ତ୍ରଣ ଆଣିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ତେବେ ବେକାବୁ ଭାଇରସ୍ ନିୟନ୍ତ୍ରଣ ବାହାରେ ହୋଇଥିବାରୁ ମହାରାଷ୍ଟ୍ର ସରକାର ଏପ୍ରିଲ 15 ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରିଛନ୍ତି। ଏହି ସମୟ ମଧ୍ୟରେ ପ୍ରତିଦିନ ରାତି 8 ସକାଳ 7 ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି ନାଇଟ୍ କର୍ଫ୍ୟୁ। ତେବେ ସପିଂ ମଲ୍, ବାର୍, ରେଷ୍ଟୁରାଣ୍ଟ, ମଲ୍ଟିପ୍ଲେକ୍ସ, ଉଦ୍ୟାନ ପାର୍କ, ବେଲାଭୂମି ଏବଂ ସର୍ବସାଧାରଣଙ୍କ ସ୍ଥଳ ମଧ୍ୟ ବନ୍ଦ ରହିବ। ନମ୍ବର 11, ପ୍ରେମ ଯୁଗଲଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଅନ୍ତଧାର୍ମିକ ଅବା ଅନ୍ତର୍ଜାତି ବିବାହ କରୁଥିବା କିମ୍ବା ଲିପିରେ ରହୁଥିବା ପ୍ରେମ ଯୁଗଲଙ୍କ ସୁରକ୍ଷା ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସରକାର ଅଣ୍ଟା ଭିଡ଼ିଛନ୍ତି। ଏଭଳି ଯୋଡ଼ାକୁ ସୁରକ୍ଷିତ ଭାବେ ବାସ କରିବା ଲାଗି ସରକାରଙ୍କ ପକ୍ଷରୁ ସେଫ୍ ହାଉସ୍ ଯୋଗାଇ ଦିଆଯିବ। ଏହାଦ୍ୱାରା ପରିବାର ସଦସ୍ୟ କିମ୍ବା ସାମାଜିକ କ୍ଷେତ୍ରରେ ସେମାନଙ୍କ ବିରୋଧରେ ଉପୁଜିଥିବା ବିଭିନ୍ନ ପ୍ରକାର ବାଧାବିଘ୍ନର ପ୍ରେମ ଯୁଗଲଙ୍କ ସୁରକ୍ଷିତ ରହିପାରିବେ। ତେବେ ଏ ନେଇ ସରକାରଙ୍କ ପକ୍ଷରୁ ସର୍କୁଲାର ଜାରି କରାଯାଇଛି। ତେବେ ଗଠିତ ହୋଇଥିବା ସ୍ୱତନ୍ତ୍ର ସେଲ୍ ସପ୍ତାହ ବ୍ୟାପୀ ଦିନରାତି 24 କାର୍ଯ୍ୟ କରିବ ଏବଂ ଏହାର ହେଲ୍ପଲାଇନ୍ ନମ୍ବର ମଧ୍ୟ ରହିଛି, ଯାହାକି 181। ତେବେ ସେଲ୍କୁ ଫୋନ୍ କରୁଥିଲେ ପ୍ରେମ ଯୁଗଲଙ୍କ ତଥ୍ୟ ଗୋପନୀୟ ରଖାଯିବା ସହିତ ସେମାନଙ୍କୁ ଆବଶ୍ୟକ ସହାୟତା ତୁରନ୍ତ ଯୋଗାଇ ଦିଆଯିବ। ନମ୍ବର 12, ବଢ଼ିବ ତାତି। ରାଜ୍ୟରେ ଆହୁରି 3 ଯାଏଁ ନିଆଁ ବର୍ଷିବ, ଅସମାଲ ତାତି ହେବ। ପ୍ରାୟ 3-4 ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ, ପରେ ଦିନ ବେଳାର ସର୍ବାଧିକ ତାପମାତ୍ରା 5 ବଢ଼ିବ ଏବଂ ପ୍ରଚଣ୍ଡ ତାତି ରାଜ୍ୟବାସୀଙ୍କୁ କଲବଲ କରିବ। ତେବେ 1 ଗ୍ରୀଷ୍ମ ଲହରୀ ସ୍ଥିତି ରହିବ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଇ ଦେଇଛି ଏବଂ ତା ସହିତ ଆଗାମୀ 4 ରାଜ୍ୟରେ କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଶନିବାର ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ ଅଧିକ ରହିଥିଲା। ତେବେ ବୌଦ୍ଧରେ ସବୁଠୁ ଅଧିକ ଉତ୍ତପ୍ତ ସହର ପାଲଟିଥିଲା। ଏଠାରେ ସର୍ବାଧିକ ତାପମାତ୍ରା 40.5 ରେକର୍ଡ଼ ହୋଇଥିବା ବେଳେ ବଲାଙ୍ଗୀରରେ ତାପମାତ୍ରା 40 ଥିଲା ଏବଂ ମାଲକାନଗିରିରେ 39.5, ନୟାଗଡ଼ରେ 39.3, ଭୁବନେଶ୍ୱରରେ 39.2, ଟିଟିଲାଗଡ଼ରେ 39.2 ଏବଂ ସମ୍ବଲପୁରରେ 39 ତାତି ରେକର୍ଡ଼ ହୋଇଛି। ନମ୍ବର 13, ସେପ୍ଟେମ୍ବରରେ ଆସିବ କୋଭାଭାକ୍ସ ଟିକା। ଆମେରିକୀୟ ଭେଷଜ କମ୍ପାନୀ ନୋଭାଭାକ୍ସ ଦ୍ୱାରା ବିକଶିତ ମହାମାରୀ ଟିକା କୋଭାଭାକ୍ସର ଦୈନନ୍ଦିନ ପରୀକ୍ଷଣ ଭାବରେ ଆରମ୍ଭ ହୋଇଛି ବୋଲି ବିଶ୍ୱର ସର୍ବବୃହତ ଟିକା ନିର୍ମାତା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ସୂଚନା ମିଳିଛି। ଏଥିସହିତ ଆଗାମୀ ସେପ୍ଟେମ୍ବର ସୁଦ୍ଧା ଏହାର ବ୍ୟବହାର ଉପଯୋଗ ସଂରକ୍ଷଣ ଭାରତରେ ଉପଲବ୍ଧ ହୋଇପାରିବ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଅଦାର ପୁନୱାଲା ଆଶା ପ୍ରକଟ କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ୟୁକେରେ ଏହି ଟିକାର ଦୈନନ୍ଦିନ ପରୀକ୍ଷଣରୁ 99.3% ନିରାପଦ ପ୍ରମାଣିତ ହେବା ସହ ଆଫ୍ରିକା ଓ ୟୁକେ ପ୍ରଜାତିର ନୂତନ ରୂପାନ୍ତରିତ ମହାମାରୀ ଭୂତାଣୁ ସଂକ୍ରମଣ ବିରୋଧରେ ଏକ ଫଳପ୍ରଦ ଥିବା ଜଣାଯାଇଛି। ତେବେ ନୋଭାକ୍ସ କମ୍ପାନୀ ସହଭାଗିତାରେ ସେରମ୍ ଇନଷ୍ଟିଚ୍ୟୁଟ୍ ଭାରତରେ ପ୍ରସ୍ତୁତ କରିଥିବା ଉକ୍ତ ଟିକା ଆଗାମୀ ଜୁନ୍ ବେଳକୁ ଏହା ଉପଲବ୍ଧ ହେବ ବୋଲି ଆଗରୁ ପୁନୱାଲା ଆଶା ରଖିଥିଲେ। ନମ୍ବର 14, ମହାମାରୀ ନିମନ୍ତେ ନିର୍ମାଣ ଶ୍ରମିକଙ୍କୁ 10,000 ଅନୁକମ୍ପା ରାଶି ପ୍ରଦାନ କଲେ ସରକାର। ଦିଲ୍ଲୀ ସରକାରଙ୍କ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୁଧବାର ଦିନ ଦିଲ୍ଲୀ ବିଲ୍ଡିଂ ଏବଂ
ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ ନିର୍ମାଣ ଶ୍ରମିକଙ୍କୁ 10,000 ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ତେବେ ଏହା ପ୍ରଥମେ 47 ଜଣ ଶ୍ରମିକଙ୍କୁ ପାଣ୍ଠି ଯୋଗାଇବା ପାଇଁ ଆରମ୍ଭ କରାଯାଇଥିଲା। ତେବେ ବିଲ୍ଡିଂ ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ 39,600 ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି ଏବଂ ମାର୍ଚ୍ଚ 2020ରେ 2,000 ଶ୍ରମିକ ମହାମାରୀ ପରେ ନିଜକୁ ଏକ ବୋର୍ଡ଼ରେ ପଞ୍ଜୀକୃତ କରିଥିଲେ ଏବଂ ସରକାରୀ ବିବୃତ୍ତି ଅନୁଯାୟୀ ବୋର୍ଡ଼ର ସମସ୍ତ ସଦସ୍ୟଙ୍କୁ ମହାମାରୀ ସହାୟତା ଯୋଗାଇ ଦିଆଯିବ ଏବଂ ଆସନ୍ତା ସପ୍ତାହରେ ଏହି କାର୍ଯ୍ୟ ହେବ। ନମ୍ବର 15, ଏଣିକି ଚାରିଚକିଆ ଗାଡ଼ିରେ ଘରେ ଘରେ ପହଞ୍ଚିବ ରାସନ ସାମଗ୍ରୀ। ଏଣିକି ରାସନ ପାଇଁ ଲୋକଙ୍କୁ ଆଉ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି, ତେବେ ଲୋକଙ୍କ ଘର ଆଗକୁ ଚାରିଚକିଆ ଯାନରେ ପହଞ୍ଚିବ ଆବଶ୍ୟକ ରାସନ ସାମଗ୍ରୀ। ଏଭଳି ଯୋଜନା ଆନ୍ଧ୍ରପ୍ରଦେଶ ସରକାର ଆଣିଛନ୍ତି। ତେବେ ରାସନ ଡୋର ଡେଲିଭରି ଭେଲକିଲ୍ ନାଁରେ ଏକ ଯୋଜନାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ୱାରିଏସ୍ ଜଗମୋହନ ରେଡ୍ଡି, ଯାହାକି ପ୍ରଥମ ପର୍ଯ୍ୟାୟରେ 9,260 ଚାରିଚକିଆ ଭ୍ୟାନ୍କୁ ସବୁଜ ପତାକା ଦେଇ ଏହାର ଶୁଭାରମ୍ଭ କରିଛନ୍ତି ଏବଂ ଏହି ଭ୍ୟାନ୍ ଦ୍ୱାରା ରାଜ୍ୟର 1,40,00,000 ରାସନ ଉପଭୋକ୍ତା ଉପକୃତ ହେବେ ବୋଲି ଜଣାପଡ଼ିଛି। ନମ୍ବର 16, ଦେଶରେ ପୁଣି ବଢ଼ିଲା ଆକ୍ରାନ୍ତ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ ପୁଣି ମହାମାରୀ ସଂକ୍ରମଣ ସଂଖ୍ୟା 62,000 ଅଧିକ ରହିବା ପରେ କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ିଯାଇଛି। ତେବେ ଗତକାଲି ଅଧିକ ସଂକ୍ରମିତ 12 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସହ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାକେଶ ଭୂଷଣ। ଏହି 12 ରାଜ୍ୟରେ 47 ରାଜ୍ୟରୁ 71% ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ବେଳେ 69% ମହାମାରୀ ମୃତ୍ୟୁ ଚିହ୍ନଟ ହୋଇଛନ୍ତି। କେବଳ ମହାରାଷ୍ଟ୍ରରେ 36 ଜିଲ୍ଲାରୁ 25 ଜିଲ୍ଲା ଗୁରୁତର ପ୍ରଭାବିତ ହୋଇଛି। ତେଣୁ ଏସବୁ ଜିଲ୍ଲାରେ ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ପଞ୍ଚସୂତ୍ର କଣ୍ଟେନମେଣ୍ଟ ରଣନୀତି ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ଏଗୁଡ଼ିକ ପାଇଁ ଟେଷ୍ଟିଂକୁ ବୃଦ୍ଧି କରିବା ଏବଂ ସଠିକ ସଙ୍ଗରୋଧ, କଣ୍ଟାକ୍ଟ ଟେଷ୍ଟିଂ, ସମ୍ବଳ ସ୍ୱାସ୍ଥ୍ୟର ଉପଯୁକ୍ତ ବିନିଯୋଗ, ମହାମାରୀ ନିୟମାବଳୀର ସଠିକ୍ ଢଙ୍ଗରେ ପାଳନ ଏବଂ ଟିକାର ସମ୍ପୂର୍ଣ୍ଣ ବ୍ୟବହାର ଭଳି ଉପାୟ ଗ୍ରହଣ କରିବାକୁ କୁହାଯାଇଛି।